କହିବାକୁ ଦେହରେ ଶକ୍ତି ନାହିଁ। କିଛି ପଚାରିଲେ ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଏପଟେ ଦେହର ଅସହ୍ୟ ଯନ୍ତ୍ରଣାକୁ ସେପଟେ ପରିବାରର ବୋଝ। ଆଖିରୁ ଯେମିତି ଲୁହ ଶୁକିବାର ନା ନେଉନି। ଦୀର୍ଘ 8 ବର୍ଷ ହେବ ଏହି ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଆଖିରେ ଥିବା ଅନେକ ସ୍ୱପ୍ନ ଯେମିତି ଧୂଳିସାତ ହୋଇଯାଇଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଦାନଗତି ବ୍ଲକ ଦେଉଳକଣ ଗ୍ରାମ ପଞ୍ଚାୟତ ନୂଆସାହିର ସଞ୍ଜୁଲତା ମହାନ୍ତ। ପରିବାର କହିଲେ କେବଳ 2 ପୁଅ ଆଉ ଏକ ସ୍ୱାମୀ ପରିତ୍ୟକ୍ତା ଝିଅ। ଦିନ ଥିଲା ସଞ୍ଜୁଲତାଙ୍କ ପରିବାର ଏକ ହସଖୁସିର ସଂସାର ଥିଲା। ହେଲେ ସ୍ୱାମୀ ଚାଲିଗଲା ପରେ ଖୁବ୍ ଭାଙ୍ଗି ପଡ଼ିଥିଲେ ସଞ୍ଜୁଲତା। ତଥାପି ପରିବାରର ଦାୟିତ୍ୱ ନିଜେ ବହନ କରିବାକୁ ଅଣ୍ଟା ଭିଡ଼ିଥିଲେ ଏବଂ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ପୋଷୁଥିଲେ। ହେଲେ କେଜାଣି କେଉଁଠୁ ତାଙ୍କ ଜୀବନକୁ ପୁଣି ଏକ ଅନ୍ଧକାର ମାଡ଼ି ଆସିଲା। ହଠାତ୍ ଏକ ଅଜଣା ରୋଗରେ ପଡ଼ିଗଲେ ସଞ୍ଜୁଲତା। ପ୍ରଥମେ ତାଙ୍କର ଗୋଡ଼ ଓ ହାତ ସବୁ ବ୍ୟଥା ହୋଇ ଧୀରେ ଧୀରେ ଶରୀରର ଯନ୍ତ୍ରଣା ବଢ଼ିଲା। ନା ବିଛଣାରୁ ଉଠିପାରିଲେ, ନା କୌଣସି କାମଧନ୍ଦା କରିପାରିଲେ। ଅର୍ଥର ଅଭାବ ଯୋଗୁଁ ରୋଗର ଚିକିତ୍ସା ମଧ୍ୟ ହୋଇପାରିଲାନି। ଫଳରେ ଦୀର୍ଘ 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଖୋଲାମେଲା 50 ଘରେ ପଡ଼ି ରହିଛନ୍ତି। ପୁଅ ମୂଲ ଲାଗି ଯେତିକି ଆଣେ ସେତିକିରେ ପରିବାର ଚଳେ। ଯେଉଁଦିନ କିଛି ନ ମିଳେ ସେଦିନ ରହିବାକୁ ପଡ଼େ ଉପାସ। ଔଷଧ କିଣିବା ତାଙ୍କ ପାଇଁ 7 ସପନ ପାଲଟିଛି। ଅସହ୍ୟ ଯନ୍ତ୍ରଣା ଏବଂ ପରିବାରର ବୋଝରେ ଛଟପଟ ହେଉଛନ୍ତି ସଞ୍ଜୁଲତା। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଖାଲି ମୋ ଦେହ ହାତ କଥା ଅଛି, ଆଉ କ'ଣ ରୋଗ ମୁଁ ଜାଣିପାରୁନି। ଖାଲି ପଡ଼ି ରହିଛି 8 ବର୍ଷ ହେଲାନି। ସେମିତି ମୁଲ ମଜୁରୀ କରି ଖାଲି ମୁଲ ମଜୁରୀ କରି ଆଣିଲେ ଶାଗ ଭାତ ଆଉ ମିଳୁ ନାହିଁ। ପତ୍ର ତାଙ୍କର ନାହିଁ, କିଛି ନାହିଁ। ତାଙ୍କର ଗରିବ ଘର ଭଙ୍ଗା କୁଡ଼ିଆରେ ଶୋଇଛି, ମେଲା ଘର ଶାଢ଼ୀ ଫାଡ଼ି ଟାଙ୍ଗିକି ଯିଏ ପାଇବା ଲୋକ ପାଉଛନ୍ତି, ଯିଏ ଖାଇବା ଲୋକ ଖାଇଯାଉଛନ୍ତି, ଯିଏ ନ ପାଇବା ଲୋକ ସିଏ ଅନେଇଛି ଏମିତି ଶୋଇଛି ଖଟର। ବର୍ତ୍ତମାନ ପାଇଁ ଏହା ଦାବି କରାଯାଉଛି, ତାଙ୍କୁ କେମିତି ଟିକେ ସୁସ୍ଥ ହେବେ, ମେଡ଼ିକାଲ ସହାୟତା ପାଇପାରିବେ, କିଏ ତାଙ୍କୁ ସହଯୋଗ କରିବେ। ତାପରେ ଘରଟେ ସିଏ ପାଇନୁ, ତାଙ୍କ ଛୁଆପିଲା କେମିତି ଇଏରେ ରହିବ ବୋଲି ଏଇଟା ଆମେ ଦାବି କରୁଛୁ ଆଉ। ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ସଞ୍ଜୁଲତା। ସଞ୍ଜୁଲତାଙ୍କ ପୁଅ ମୂଲ ଲାଗି ମାଆକୁ ଔଷଧ ଦେଇ ମାସ ସାରା ଚଳିବା ସମ୍ଭବ ହେଉନାହିଁ। ଭଲ ଘର ଖଣ୍ଡେ ମଧ୍ୟ ନଥିବାରୁ ଭଙ୍ଗା ଦଦରା ଖୋଲାମେଲା 50 ଝାଟି ଘରେ ଦୟନୀୟ ଭାବେ ରହୁଛନ୍ତି ସଞ୍ଜୁଲତାଙ୍କ ପରିବାର। ଅନ୍ୟପଟେ ପରିବାର ଚଳାଇବାକୁ ଅର୍ଥ ନଥିବା ବେଳେ କିପରି ନିଜ ଚିକିତ୍ସା ହେବ ସେ ନେଇ ଚିନ୍ତାରେ ସଞ୍ଜୁଲତା। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସେ। ଘଟଣା ସମ୍ପର୍କରେ ଦାନଗଦୀ ବିଡିଓ ମଣିପ୍ରସାଦ ମିଶ୍ରଙ୍କୁ ପଚାରିବାରୁ ଯଥାସମ୍ଭବ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚିକିତ୍ସା ପାଇଁ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯଥାଶୀଘ୍ର 2 ଭିତରେ ସମସ୍ତ ଚିକିତ୍ସା ବ୍ୟବସ୍ଥା କରି ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବ ଏବଂ ସବୁ ସୁବିଧା ତାଙ୍କୁ ଯୋଗାଇ ଦିଆଯିବ। ଯାହା ମୁଁ ଆପଣଙ୍କ ଖବର ପାଇଛି, ଇମିଡ଼ିଏଟଲି ମେଡ଼ିକାଲ ସୁପ୍ରିଣ୍ଟେଣ୍ଟ ମୋତେ କହିଦେଇଛି ଇମିଡ଼ିଏଟଲି ତାଙ୍କର ଯେଉଁ ଅଜଣା ରୋଗ ଅଛି ତା ଚିକିତ୍ସା ଆରମ୍ଭ ହୋଇଯିବ ଏବଂ ଏବେ ଫର୍ ଦ କୋଲ୍ଡ ସିଜନ୍ ଆମେ ତାଙ୍କୁ ଯେପର୍ଯ୍ୟନ୍ତ ସେ ଘର ପାଇପାରୁନାହାନ୍ତି ଆମେ ତାଙ୍କୁ ବ୍ୟବସ୍ଥା କରୁଛୁ ଗୋଟେ କମ୍ୟୁନିଟି ସେଣ୍ଟର, ନିୟର ବାଇ କମ୍ୟୁନିଟି ସେଣ୍ଟରରେ ସିଏ ତାଙ୍କ ପୁଅ ନେଇକି ଆମେ ତାଙ୍କୁ ଥଇଥାନ କରିବୁ। ଆଉ କ'ଣ କ'ଣ ସରକାରୀ ସୁବିଧା ତାଙ୍କୁ ଦିଆଯାଇପାରିବ ଆମେ ବିଶ୍ଲେଷଣ କରିକି ସବୁ ତାଙ୍କୁ ଯୋଗାଇ ଦେବୁ। ଆକ୍ଚୁଆଲି ମୁଁ ତ ଆପଣଙ୍କଠୁ ଫାର୍ଷ୍ଟ ଟାଇମ୍ ପାଇଁ ଇନଫର୍ମେସନ୍ ପାଇଲି। ମୁଁ 2-3 ଭିତରେ ତାଙ୍କୁ ପର୍ସନାଲି ଏନକ୍ୱାରି କରିକି ଯାହା ହେଇପାରିବ ଆମ ମୋ ତରଫରୁ ହାୟର ଅଥରିଟି ମୁଁ ଜଣେଇ ସୁବିଧା ପାଇଁ। ତେବେ ବିଡିଓ ଦେଇଥିବା ପ୍ରତିଶ୍ରୁତି ଓ ମେଡ଼ିକାଲ ଅଫିସର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି ଏବଂ ସଞ୍ଜୁଲତାଙ୍କୁ ଚିକିତ୍ସା ହେବା ପାଇଁ କେବେ ସହାୟତା ମିଳୁଛି ତାହା ଦେଖିବା ବାକି ରହିଲା। ଯାଜପୁରରୁ ସନ୍ତୋଷ କୁମାର ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।